ବିଦ୍ୟୁତ୍ ବଳକା ରାଜ୍ୟରେ ଅଘୋଷିତ ଅନ୍ଧାର। ତାଳଚେରର ଦୁଇ ଦୁଇଟି ମେଗା ବିଦ୍ୟୁତ୍ ପ୍ରକଳ୍ପ ଥିଲେ ବି ଘନ ଘନ ହେଉଛି ବିଦ୍ୟୁତ୍ କାଟ। ଗୋଟିଏ ମାସରେ 191 ଥର ହେଉଛି ବିଦ୍ୟୁତ୍ କାଟ। ତାଳଚେରର ଏନ୍ଟିପିସିର ଦୁଇ ଦୁଇଟି ବଡ଼ ବିଦ୍ୟୁତ୍ ପ୍ରକଳ୍ପରୁ ବଳକା ବିଦ୍ୟୁତ୍ ବାହାର ରାଜ୍ୟକୁ ବିକୁଛନ୍ତି ରାଜ୍ୟ ସରକାର, କିନ୍ତୁ ନିଜ ଘର ଏପଟେ ଅନ୍ଧାର। ମାନେ ତାଳଚେରରେ ବେସରକାରୀ ଭାବେ ଗତ ଜୁଲାଇ ମାସରେ ପାଖାପାଖି 191 ଥର ବିଜୁଳି କାଟ ହୋଇଥିବା ବେଳେ 46 ଘଣ୍ଟା ଅନ୍ଧାର ରହିଥିଲା। ପୂର୍ବରୁ ସେସୁ ସହ ମିଶି ଏଞ୍ଜେନ୍ ନାମକ ଘରୋଇ କମ୍ପାନୀ ବିଦ୍ୟୁତ୍ ଯୋଗାଣ ଓ ମରାମତି ଏବଂ ବିଲ୍ ଆଦାୟ କରୁଥିଲେ। ଏବେ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ସେହି ଦାୟିତ୍ୱକୁ ତୁଲାଉଛି, କିନ୍ତୁ ପରିସ୍ଥିତି ପୂର୍ବ ପରି ହିଁ ରହିଛି, ଯାହାଫଳରେ ପିଲାଙ୍କର ପାଠପଢ଼ା ମୁଖ୍ୟତଃ ସମସ୍ୟା ହେଉଛି। କିନ୍ତୁ ପ୍ରଶାସନ ଏ ପ୍ରସଙ୍ଗକୁ ନେଇ ପୁରା ନୀରବ। ତାଳଚେର ଅଞ୍ଚଳ ଗୋଟେ ଦୁର୍ଭାଗ୍ୟ ଅଞ୍ଚଳ ବୋଲି କହିଲେ ମିଛ ହେବନି। ଆମ ପାଖରେ ଦୁଇ ଦୁଇଟା ବଡ଼ ପ୍ରକଳ୍ପ ଅଛି, ଇଲେକ୍ଟ୍ରିସିଟି ପ୍ରଡ଼କ୍ସନ ହାଉସ୍ ଯେମିତି NTPC କଣିଆ ଆଉ NTPC TTPS ଥର୍ମାଲ, ଭାରତର ଏଇ ଦୁଇଟା ଏକ ବଡ଼ ପ୍ରକଳ୍ପରେ ଯାଉଛି। ତାପରେ ବି ତାଳଚେର ଅଞ୍ଚଳରେ ଅନ୍ଟାଇମଲି ଲାଇନ୍ କାଟିବା, ଲାଇନ୍ ନଦେବା, ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ଟା, ଏଇଟା ଗୋଟେ ବହୁତ ଦିନର ଏଇଟା ଗୋଟେ ସମସ୍ୟା ତାଳଚେର ଲୋକଙ୍କର ରହିଲା। ଟାଟା ନେଲା ପରେ ଲାଷ୍ଟ 2 ମାସ ଭିତରେ ଏତେ ଲାଇନ୍ କଟୁଛି, ଏତେ ସମୟ ନେଇକି ଲାଇନ୍ କଟୁଛି, କେଉଁଥିପାଇଁ ଲାଇନ୍ କଟୁଛି ତାଙ୍କର କେହି ଜବାବ ଦେବା ପାଇଁ ଲୋକ ନାହାନ୍ତି। ଦୀପ ତଳ ଅନ୍ଧାର, ଆମେ ଇଲେକ୍ଟ୍ରି ସପ୍ଲାଇ କରୁଛୁ, ଇଲେକ୍ଟ୍ରି ସମସ୍ତଙ୍କୁ ଦେଉଛୁ, ସମସ୍ତେ ସୁଖରେ ଅଛନ୍ତି, ଆମେ ଯେଉଁ ହଇରାଣ ହେଉଛୁ ତାହା ନିନ୍ଦନୀୟ। ଏ ପ୍ରକାର କାର୍ଯ୍ୟକୁ ଆମେ ଆଦୌ ଗ୍ରହଣ କରିପାରୁନାହୁଁ, ଏହା ପୁନରାବୃତ୍ତି ନ ହେବା ଉଚିତ। ହେଲେ ଲୋକଙ୍କର ଅଶାନ୍ତି ବଢ଼ୁଛି, ଖାଇ ହେଉନି, ରହି ହେଉନି, ଅସହ୍ୟ ଗରମ, ବର୍ଷା ନାହିଁ, ବିଭିନ୍ନ ପ୍ରକାର ପିଲା ପାଠ ପଢ଼ି ପାରୁନାହାନ୍ତି, ତେଣୁ ଏହା ନିନ୍ଦନୀୟ, ଏସବୁର ପୁନରାବୃତ୍ତି ନ ହେଉ। ଦେଖନ୍ତୁ ଏଠି ତାଳଚେର କରେଣ୍ଟ ଆମେ ତିଆରି କରୁଛୁ, ଉତ୍ପାଦନ କରୁଛୁ, ଦୀପତଳ ଅନ୍ଧାର ଥିଲା ପରେ ଏଇ ଦିନ ଆମେ ବିତାଉଛୁ, ୟା ପୂର୍ବରୁ ଇଞ୍ଜିନ୍ ଥିଲେ। କିନ୍ତୁ ଆଜ୍ଞା ବିଶ୍ୱାସ କରନ୍ତୁ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଗୋଟେ ସ୍ୱର ଉତ୍ତୋଳନ ହେଲାନି ଯେ ଟାଟା ଇଲେକ୍ଟ୍ରି ନେଲା ପରେ ସଦାବେଳେ ଟାଟା କରୁଛି, ମାନେ ଏଇ ନ ଅଛି ଆଉ ଟିକେ ପରେ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବଳ ତାଳଚେରରେ ନା ରାଜ୍ୟର ଅନ୍ୟ ଜିଲ୍ଲାରେ ବି ବିଦ୍ୟୁତ୍ ବିଭ୍ରାଟ ହେଉଛି? ଆଉ ଉତ୍ତର ହେଉଛି ନା। ସମସ୍ତଙ୍କର ଆଶା ଥିଲା ଜୁନ୍ 1 ଟାଟା ପାୱାର ଦାୟିତ୍ୱ ନେବା ପରେ ସ୍ଥିତି ସବୁଆଡ଼େ ସୁଧୁରିଯିବ, କିନ୍ତୁ ଇଏ ହେଉଛି ତାର ଅସଲି ବାସ୍ତବତା। ଅନୁଗୁଳରେ ବିନା ମିଟର ରିଡିଂରେ ଆସୁଛି ଗ୍ରାହକଙ୍କୁ ବି। ଆଗରୁ ଯେଉଁ ଲୋକଙ୍କର ମାସକୁ 500 ବିଲ୍ ଆସୁଥିଲା, ଏବେ ତାହା ହୋଇଛି 5,000। ଖାଲି ତାଳଚେର କି ଅନୁଗୁଳ ନୁହେଁ, ପୁରୀ, ବ୍ରହ୍ମଗିରି ହେଉ କି କଳାହାଣ୍ଡି, ସବୁଠି ଘଟୁଛି ବିଜୁଳି ବିଭ୍ରାଟ। କିନ୍ତୁ ମାସ ପୁରୀ ନଥିବ, ରିଡିଂ ନିଅନ୍ତୁ ନ ନିଅନ୍ତୁ, ତା ପୂର୍ବରୁ ନିଜ ମନ ଇଚ୍ଛାରେ ବିଲ୍ କରିକି ଦେଇଦିଅନ୍ତି। ମାର୍ଚ୍ଚ ମାସ ଆସିଲା ବେଳେ ଆମେ ବିଲ୍ ନେବୁ, ପୋଲିସ ଫୋର୍ସ ସାଙ୍ଗରେ ଆସନ୍ତି, କିନ୍ତୁ କାହା କଥା କିଏ ଶୁଣିବାକୁ ରାଜି ନୁହନ୍ତି। ବହୁତ ସମସ୍ୟା ମିଳୁଛି, ପିଲାମାନେ ପାଠ ପଢ଼ିନାହାନ୍ତି, ଗରମ ବହୁତ ହେଉଛି, ଆମେ ରହିପାରୁନୁ, ପଇସା ତ ଲାଇନ୍ ଲେବୁଲ୍ ନେଉଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ପାଠପଢ଼ା ଜାରି ରଖିବା ପାଇଁ ମୋବାଇଲ, କମ୍ପ୍ୟୁଟର, TV ଏଗୁଡ଼ିକର ଯେଉଁ ଆବଶ୍ୟକତା ନିହାତି ତ ଆବଶ୍ୟକତା ଅଛି, ଏବଂ ଏଗୁଡ଼ିକ ଠିକ୍ ଭାବରେ ଚାଲିବା ପାଇଁ କରେଣ୍ଟର ନିହାତି ଆବଶ୍ୟକ ଅଛି। ତଥାପି ଦେଖିବାକୁ ଗଲେ ଏଠି ଆମେ ଅନୁଭବ କରୁଛୁ, ଏବେ ମାସେ ହେଲା କରେଣ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଠିକ୍ ସମୟରେ କରେଣ୍ଟ ରହୁନାହିଁ, ଯେତେବେଳେ ଇଚ୍ଛା ମନ ଇଚ୍ଛା କରେଣ୍ଟ କଟା ହେଉଛି, ଯଦ୍ୱାରା ଛୋଟ ପିଲାମାନଙ୍କର ଦିନବେଳା ପାଠପଢ଼ା ହେଉ ବା ସନ୍ଧ୍ୟାବେଳ ସମୟରେ ପାଠପଢ଼ା ହେଉ, ସମ୍ପୂର୍ଣ୍ଣ ଭାବରେ ପିଲା ୟାଦ୍ୱାରା ପ୍ରଭାବିତ ହେଉଛନ୍ତି। ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ଓ ବିକ୍ରିକୁ ନେଇ ଦେଖିବାକୁ ମିଳିଛି ରୋଚକ ତଥ୍ୟ। ତେବେ ଦେଖନ୍ତୁ, ଖୋଦ ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ରଖାଯାଇଥିଲା ଏହି ତଥ୍ୟ। 2000-2001 ମସିହାରେ ବିଭିନ୍ନ ଉତ୍ସରୁ ଗ୍ରିଡ୍କୋ ନିକଟରେ ପହଞ୍ଚୁଥିବା ବିଦ୍ୟୁତ୍ର ପରିମାଣ 12,400 ମିଲିୟନ୍ ୟୁନିଟ୍ ଥିବା ବେଳେ ଅନ୍ୟ ରାଜ୍ୟକୁ ସରକାର ବିଦ୍ୟୁତ୍ ବିକ୍ରି କରିଥିଲେ 876 ମିଲିୟନ୍ ୟୁନିଟ୍। 2018 ଏବଂ 2019 ମସିହାରେ ଏହା 27,623 ମିଲିୟନ୍ ୟୁନିଟ୍ରେ ପହଞ୍ଚିଛି। ଶିଳ୍ପ କ୍ଷେତ୍ରରେ 7,073 ମିଲିୟନ୍ ୟୁନିଟ୍ ହୋଇଥିବା ବେଳେ ଘରୋଇ ବ୍ୟବହାରର ପରିମାଣ 7,053 ମିଲିୟନ୍ ୟୁନିଟ୍। ଗତ ବର୍ଷ ଅନ୍ୟ ରାଜ୍ୟକୁ ସରକାର ବିଦ୍ୟୁତ୍ ବିକ୍ରି କରିଛନ୍ତି 167 ମିଲିୟନ୍ ୟୁନିଟ୍। ରାଜ୍ୟରେ ବର୍ତ୍ତମାନ ବିଜୁଳିର ଆବଶ୍ୟକତା 4,100 ମେଗାୱାଟ ଥିବା ବେଳେ ଉତ୍ପାଦନ ହେଉଛି 3,350 ମେଗାୱାଟ ବିଦ୍ୟୁତ୍। ନିଅଣ୍ଟିଆ ବିଦ୍ୟୁତ୍ ଭରଣା ପାଇଁ ପାୱାର ବ୍ୟାଙ୍କିଂରୁ 95 ମେଗାୱାଟ ଏବଂ ପାୱାର ଏକ୍ସଚେଞ୍ଜରୁ
655 मेगावाट किणुछंती सरकार। गोटे पटे विद्युत बाहर राज्य को बिक्री होता बेले अन्य पटे विद्युत किणुथबा कहउछंती सरकार। नियम रहिछि जदि विद्युत काट नै कोनोसी अंचल रे लोके 60 घंटारु अधिक प्रभावित होंती तबे सेमानक पई देयरे रिहाति रहिछि। हेले एई विषय रे ना ग्राहक जानिछंती ना जणाउछि विद्युत विभाग। विद्युत क्षेत्र रे संस्कार पई सरकार अनेक घरोई कंपनी को विभिन्न समय रे दायित्व दैछंती, किंतु एप्रिल 2019 सुधा 5662 कोटी टंका विद्युत भित्तिभूमि पई खर्च करिछंती राज्य सरकार। हेले दुखर कथा विद्युत देय देबा को सेस्को, वेस्को, साउथको, नेस्को उपरे मोट 6846 कोटी टंका पड़ी रहिछि। एबेटारे प्रश्न उठुछि घरोई कंपनी गुडीकर लक्ष्य पूरण करनथा बेले काहे कि अनुकंपा देखाउछंती सरकार। अनेक समय रे घरोई कंपनी उहरि जाइथिले मध्ये काहे कि आदाय होइनि बकेया। माछ तेल रे माछ भाजुथुबा कंपनी को पई शक्ति मंत्री निकट रे कोन रहिछि जवाब। ब्युरो रिपोर्ट, तर्क स्टेटमेंट।